GoPro କିଣା ସରିଗଲେ ଘରୁ ଚାଲ। ହାଇ ହ୍ୟାଲୋ ନମସ୍କାର ଭାଇ ମାନେ, ମୁଁ ବାପୁନ ସ୍ୱାଗତ କରୁଛି ମୋ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ମୁଁ ନୂଆ ଗ୍ୟାଜେଟ୍ କିଣିବା ପାଇଁ ଯାଉଛି ବାପୁଜନଗର, ଗୋଟେ ଆକ୍ସନ୍ କ୍ୟାମେରା ଯେଉଁଠି କିଣିବି ବାପାଙ୍କର ମୁଁ ଯାଉଛୁ ବାପୁଜନଗର। ତ ଗୋଟେ ଆକ୍ସନ୍ କ୍ୟାମେରାର GoProର 8 କି 9 କ'ଣ ଆଣିବି, ଆକ୍ଚୁଆଲି ଭାବୁଛି 8 ଆଣିବି। ଆକ୍ଚୁଆଲି 9ଟା ପ୍ରାଇସ୍ ଟିକେ ଅଧିକା ଅଛି, ତାପରେ ପୁଣି ସେଟା ବ୍ୟାଟେରୀ ବ୍ୟାକ୍ଅପ୍ ଏତେ ଭଲ ନାହିଁ, 30 ମିନିଟ୍ସ ରଖୁଛି। ତ ଭାଇ ମାନେ ଚାଲ ବାପୁଜନଗର ଦେଖାହେବା, ଏ ଦୋକାନ ନେବା। ଆକ୍ଚୁଆଲି ବାପା ଆସିପାରେ, ବାପା ଟିକେ କାମ ରହିଗଲା, କାମ କରୁ ଆସିଛୁ ଆଉ। GoPro ବ୍ରାଣ୍ଡିଙ୍ଗ ଅଛି ଏଠି Hero 8। GoPro ଷ୍ଟିକର ଷ୍ଟିକରଟା ଲାଗିଛି ଏଠି। ମାନୁଆଲ ଗାଇଡ଼ ସେ ମାନୁଆଲ ସେ ଏଇଟା ତ ଇଏଟା କେମିତି କ'ଣ ସବୁ ୟୁଜ୍ କରିବ ମାନୁଆଲ ବୋଲେ। ବ୍ୟାଟେରୀ ସୁପର ଚାର୍ଜର ମେମୋରି କାର୍ଡ଼ ଏବେ ବସିଲା, ବ୍ୟାଟେରୀ ବସିଗଲା, ଏବେ ଅନ୍ କରିକି ଦେଖିବା। ଆମର GoPro କିଣା ସରିଗଲେ ଘରୁ ଚାଲିଲୁ ଟାଟା ଟାଟା। ଆମେ ଏବେ କ୍ୟାମେରା GoPro ନେଇ ଆସିଲୁ କାନୁନଙ୍କର, ମୋର ଯାଇଲୁ ବାପୁଜନଗର। ଆମର ଥଣ୍ଡା ହେଇଯାଇଛି, ମୁଁ କଥା ବି ଠିକ୍ସେ କହିପାରୁନି। ଆଉ ଆମେ ଆସିକି ଏବେ ମନ୍ଦିର ପାଖରେ ଅଛୁ, ବ୍ୟାକ୍ଗ୍ରାଉଣ୍ଡଟା ଦେଖୁଥିବେ କେମିତି ଲାଗୁଛି। ମୋତେ ତ ଲାଗୁଛି କ୍ଲାରିଟି ବହୁତ ବଢ଼ିଆ ଥିବ, ଆଉ ଘରେ ଯାଇକି ଭିଡ଼ିଓ ଏଡ଼ିଟ୍ କଲେ ଜଣାପଡ଼ିବ ମୋତେ ଆଉ। ଆଉ ଭାଇ ମାନେ ଆଜିର ଭିଡ଼ିଓ କେମିତି ଲାଗିଲା, ଆଜି ଗୋଟେ ଅନବକ୍ସିଂ ଭିଡ଼ିଓ ଥିଲା ମୋର। ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ମୋର କଣ୍ଟିନ୍ୟୁ ଆସିବ।